ବନ୍ଧୁଗଣ, ଏ ଧାମନଗର ମାଟି ଓଡ଼ିଶାର ଏକ ସଂଗ୍ରାମୀ ମାଟି। ଏ ମାଟି ଧାମନଗର ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆସନ୍ତା 3 ତାରିଖରେ ହେବ ଉପନିର୍ବାଚନ। କହିବାକୁ ଗଲେ ଆଉ କେଇଦିନଟା ପରେ ଉପନିର୍ବାଚନ। ଏହି ଉପନିର୍ବାଚନରେ ମୋଟ 5 ଜଣ ଦଳୀୟ ଓ ନିର୍ଦ୍ଦଳୀୟ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଦେଇଛନ୍ତି ଆପଣମାନଙ୍କ ପାଖକୁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ଉପନିର୍ବାଚନରେ ବିଜେଡି ଜଣେ ମହିଳା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛି। ରାଜନୈତିକ ଇତିହାସ ପର୍ଯ୍ୟାଲୋଚନା କଲେ ଧାମନଗର ନିର୍ବାଚନ ମଣ୍ଡଳୀରେ ଦୀର୍ଘ 55 ବର୍ଷ ପରେ ପୁଣି ଜଣେ ମହିଳା ବିଧାୟିକା ବିଧାନସଭାକୁ ଯିବାକୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ପ୍ରାକ୍ତନ ବିଧାୟକ ମୁରଲୀଧର ଜେନାଙ୍କ ଦେହାନ୍ତ ପରେ ଗତ 1967 ସାଧାରଣ ନିର୍ବାଚନରେ ଧାମନଗର ବିଧାନସଭାରୁ ଜନକଂଗ୍ରେସ ଦଳରୁ ତାଙ୍କ ଧର୍ମପତ୍ନୀ ସତ୍ୟଭାମା ଦେଇ ନିର୍ବାଚନ ଲଢ଼ିଥିଲେ। ସେ ବିପୁଳ ଭୋଟରେ ବି ବିଜୟୀ ହୋଇଥିଲେ। ଏହାପରେ ଏହି ବିଧାନସଭା ଆସନରୁ, ଏପରିକି ଭଦ୍ରକ ଜିଲ୍ଲାର ଅନ୍ୟ ଚାରିଗୋଟି ନିର୍ବାଚନ ମଣ୍ଡଳୀରୁ ଜଣେ ହେଲେ ମହିଳା ବିଧାୟିକା ହୋଇନାହାନ୍ତି। ତେବେ ଦୀର୍ଘ 55 ବର୍ଷ ପରେ ବିଜେଡି ଜଣେ ମିଶନ ଶକ୍ତି ସହ ଜଡ଼ିତ ମହିଳାଙ୍କୁ ପ୍ରାର୍ଥୀ କରି ବିଧାନସଭା ପଠାଇବାକୁ ଯାଉଛି। ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ମହିଳା ମହାସଂଘର ସିଆର୍ପିରୁ ଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥନରେ ତିହିଡ଼ି ବ୍ଲକ କାମ୍ପଡ଼ା ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ପରେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଥିଲେ। ବିଜେଡି ମହିଳାଙ୍କ କାର୍ଡ ଖେଳି ଏଥର ଅବନ୍ତୀଙ୍କୁ ପ୍ରାର୍ଥୀ କରି ଜୋରଦାର ପ୍ରଚାର ଚଳାଇଛି। ଆଉ ଚଳିତ ଉପନିର୍ବାଚନରେ ଭଲ ଭୋଟ ବ୍ୟବଧାନରେ ଅବନ୍ତୀଙ୍କୁ ବିଜୟୀ କରିବା ସବୁ ନେତା ଓ କର୍ମୀମାନେ ପୂରା ଦମ୍ରେ ଲାଗି ପଡ଼ିଛନ୍ତି। ଓଡ଼ିଶାରେ ଗତ 19 ସାଧାରଣ ନିର୍ବାଚନ ପରେ ଅନୁଷ୍ଠିତ ଉପନିର୍ବାଚନଗୁଡ଼ିକରେ ବିଜେଡି ଏକତରଫା ଭାବେ ବିଜୟୀ ହୋଇ ଚାଲିଛି। ଆଉ ଏହି ଟ୍ରେଣ୍ଡ ଧାମନଗର ଉପନିର୍ବାଚନରେ ବଳବତ୍ତର ରହିବ ବୋଲି ବିଜେଡି ଖୁବ୍ ଆଶାବାଦୀ। ଏହା ହେଲେ ଧାମନଗର ବିଧାନସଭା ପାଇଁ 55 ବର୍ଷ ପରେ ପୁଣି ଜଣେ ମହିଳା ବିଧାୟିକାଙ୍କୁ ବିଧାନସଭା ପଠାଇବା ନିଶ୍ଚିତ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଭଦ୍ରକରୁ ଅନିତା ଦାସଙ୍କ ରିପୋର୍ଟ, ବିୟୁଜେ ନ୍ୟୁଜ୍।